ये कौन है ये? मोबाइल छोड़ेगी कौन भाई आपको मोबाइल छोड़ेगी कौन भाई आपको मोबाइल छोड़ेगी काय मोबाइल छोड़ेगी क्या सब बड़ा ଚାମେଲି ଓଝା ଆଜି ସୋସିଆଲ ମିଡିଆରେ ଆମେ ଯୋଉଠି ଖୋଲିବା ଗୋଟେ ହିଁ ନାଁ ଦେଖିବା ପାଇଁ ମିଳୁଛି ଚାମେଲି ଓଝା। ଓଡ଼ିଶାର ଏବେ ଗୋଟେ ବହୁ ଚର୍ଚ୍ଚିତ ନାଁ ପାଲଟି ଯାଇଛି ଚାମେଲି ଓଝା। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ବ୍ଲକ ଅଫିସରେ ପାଠିତୁଣ୍ଡ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯୋଉ ଚାଲିଛି ଏବେ ଚାଲିଛି ଯେ ତାଙ୍କୁ ହସ୍ପିଟାଲରେ ତଳେ ଶୁଆଯାଇଛି। ତ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଭିତରେ ଯାହା ବି ହଉ ସେ ପ୍ରସଙ୍ଗକୁ ତ ଆମେ ଯିବା, କିନ୍ତୁ ଏତିକି ତ ମୁଁ କହିବି ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଆଉ ରଜ ମଉଜକୁ ପୁରା ଫିକା କରିଦେଇଛନ୍ତି ଚାମେଲି ଓଝା। ପ୍ରଥମେ ଆମେ ମୂଳ ଘଟଣା ପାଖକୁ ଆସିବା। ଚାମେଲି ବ୍ଲକ କାର୍ଯ୍ୟାଳୟରେ ପଶି ଭିଡ଼ିଓ ସୁଟିଂ କରିବା ପାଖରୁ ଆରମ୍ଭ ହେଲା ଏଇ ଘଟଣା, ମାନେ ଏଇ ଯୋଉ ମହାଭାରତ ଘଟଣାକୁ ଯାହା ସୋସିଆଲ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ପେପରରୁ ହିଁ ପଢ଼ି ଯାହା ଜାଣୁଛୁ, ସେଇ ତଥ୍ୟ ଆଧାରରେ ଆମେ ଏଇ କଥା କହୁଛୁ। ଘଟଣାକୁ ପୁରା ଆରମ୍ଭରୁ ଦେଖିଲେ ଏଥିରେ 3ଟି ପ୍ରସଙ୍ଗ ରହିଛି। ଗୋଟିଏ ହେଲା ଚାମେଲି ବିଡ଼ିଓଙ୍କୁ ମିସବିହେଭ୍ କରିଛନ୍ତି, ଯାହା ବିଡ଼ିଓ ଅଭିଯୋଗ କରୁଛନ୍ତି ବୋଲି ଆମେ ଶୁଣୁଛୁ। ଦ୍ୱିତୀୟ ହେଲା ଚାମେଲି ପୁଲିସକୁ କାମୁଡ଼ିଛନ୍ତି, ମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି, ଆଉ ପୁଲିସ ବି କ'ଣ ତାଙ୍କ ଉପରେ ଆକ୍ରମଣ କରିଛି। ଆଉ ତୃତୀୟ ସବୁଠୁ ବଡ଼ ପ୍ରସଙ୍ଗ ହେଲା ଚାମେଲି ଭାଇରାଲ ହେବା ପାଇଁ ଏସବୁ କାମ କରୁଛନ୍ତି। ତ ଆମେ ଏଇ 3ଟି ପ୍ରସଙ୍ଗକୁ ନେଇ ମତ ରଖିବୁ। ହେଲା ବ୍ଲକ ଅଫିସରେ ଚାମେଲିଙ୍କ ଯୋଉ ଭିଡ଼ିଓ ସୁଟିଂ କରିବା, ଯାହାକୁ ନେଇକି ପ୍ରଥମେ ଉତ୍ତେଜନା ଆରମ୍ଭ ହୋଇଥିଲା। ମୋର ପ୍ରଶ୍ନ ଉଠୁଛି ଏଠି ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କୁ ମଧ୍ୟ ଯେ ଆପଣ ଆକ୍ଚୁଆଲି ସେ ଅଫିସରେ ଏମିତି କ'ଣ କରୁଛନ୍ତି ଯେ ଚାମେଲି ଭିଡ଼ିଓ ସୁଟିଂ କଲା ବେଳକୁ, ଭିଡ଼ିଓ ଉତ୍ତୋଳନ କଲା ବେଳକୁ ଆପଣଙ୍କୁ ଅସୁବିଧା ହେଉଛି? ହଁ, ଆପଣ କହିପାରନ୍ତି ସେ ଅଫିସ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ ବୋଲି, କିନ୍ତୁ ତାର ବି ଏଯାବତ୍ ପ୍ରମାଣ ଆମ ପାଖରେ, ମାନେ ଆମେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଇନାହୁଁ କୌଣସି ଗଣମାଧ୍ୟମରେ। ତ ପ୍ରଥମେ ହେଲା ସେଇ ଭିତରେ ଆମର ସେ ମୋବାଇଲ ସୁଟିଂ କରୁଥିଲେ। ତ ମୋବାଇଲ ସୁଟିଂ କରିବାର ପ୍ରୋବ୍ଲେମ କ'ଣ ରହିଲା? ଯଦି ଜଣେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରିକି ସିଏ ମୋବାଇଲରେ ସୁଟିଂ କରୁଛି, ସିଏ ସରକାରୀ କାର୍ଯ୍ୟାଳୟ ଭିତରେ ସୁଟିଂ କରୁଛି, ତ ଅସୁବିଧା କ'ଣ ରହିଲା? ସିଏ ଜଣେ ଲୋକପ୍ରତିନିଧି, ସରପଞ୍ଚ, ପୁଣି ତାପରେ ଜଣେ ମହିଳା। ଛାଡ଼ନ୍ତୁ, ଆମେ ମହିଳା କହିଲେ ପୁଣି ମହିଳା କାର୍ଡ ଆଡ଼କୁ ଯିବ। ବର୍ତ୍ତମାନ ସିଏ ଜଣେ ସରପଞ୍ଚ, ଲୋକପ୍ରତିନିଧି, ତାଙ୍କର ହକ୍ ଅଛି ଆସି ବିଡ଼ିଓଙ୍କୁ ନିଜ ଲୋକଙ୍କର ସମସ୍ୟା ବାବଦରେ ଜଣେଇବା, ନିଜ ଲୋକଙ୍କ ଅଧିକାର ଭାବରେ ମାନେ ଅଧିକାର ବାବଦରେ ସ୍ୱର ଉତ୍ତୋଳନ କରିବା। ଆଦିବାସୀ ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଯେ ବିଡ଼ିଓ ସେଦିନ ସେଠି ଏମିତି କ'ଣ କରୁଥିଲେ ଯେ ଚମେଲି ଭିଡ଼ିଓ ଉତ୍ତୋଳନ କରିବାରୁ ଏ ସମସ୍ୟା ସବୁ ସୃଷ୍ଟି ହେଲା? ଆଜ୍ଞା, ସେଇଟା ବ୍ଲକ କାର୍ଯ୍ୟାଳୟ ଲୋକଙ୍କ ପଇସାରେ ତିଆରି ହେଇଛି, ଜନତାଙ୍କ ପଇସାରେ ତିଆରି ହେଇଛି। ସେଇଟା ଆଜ୍ଞା ବିଡ଼ିଓଙ୍କର ବ୍ୟକ୍ତିଗତ କ୍ୱାର୍ଟର ନଥିଲା କି ତାଙ୍କର ବେଡରୁମ ନଥିଲା ଯେ ଯୋଉଠିକି ଭିଡ଼ିଓ ଉତ୍ତୋଳନ କଲେ ଏତେ ହଙ୍ଗାମା ହେବା କଥା। ଆଚ୍ଛା, ଖବର ପହଞ୍ଚିଲା, ପୁଲିସ ଆଇଆଇସିଏସ୍ ଆମେ ଦେଖୁଛୁ ଆସିକି ପହଞ୍ଚିଲେ। ଆଇଆଇସି ଆସିକି ପହଞ୍ଚିଲା ପରେ ଯୋଉ ଟାଇପର ବ୍ୟବହାର କଲେ ତାହା କ'ଣ ସତରେ ଗ୍ରହଣୀୟ? ସତରେ କ'ଣ ସେଭଳି ବ୍ୟବହାର କରିବା କଥା? ଆପଣ ଗଲେନି, ଠିକ୍ ଅଛି। ଯଦି ସେ କହୁଛନ୍ତି, ଆପଣ ଯେ ଜଣେ ଲୋକପ୍ରତିନିଧି ଆପଣଙ୍କୁ ପଚାରୁଛନ୍ତି, ଆପଣ ତାଙ୍କୁ ଉଚିତ ଭାବରେ ମଧ୍ୟ ଉତ୍ତର ଦେଇପାରିଥାନ୍ତେ। କୋଉଠି ନା କୋଉଠି ଲାଗିଲା, ମାନେ ଯଦି ଆପଣ କହୁଛନ୍ତି ଯେ ବିଡ଼ିଓ ଅଭିଯୋଗ କଲେ ଯେ ଜଣେ ସରପଞ୍ଚଙ୍କ ନାମରେ, ଯଦି ଆପଣ ଚମେଲିଙ୍କୁ ଥାନାକୁ ନେଲେ, ତାହେଲେ ବିଡ଼ିଓଙ୍କୁ କାହିଁକି ଥାନାକୁ ନେଲେନି? କାହିଁକି ଡକେଇକି ଆପଣ ପଚରା ଉଚରା କଲେନି? ଏ କୋଉ ପ୍ରକାର ଇନଭେଷ୍ଟିଗେସନ, ଏ କୋଉ ପ୍ରକାର ତଦନ୍ତ? ତାହେଲେ ଆପଣ କହୁଛନ୍ତି ଯେ ସିସିଟିଭି ଫୁଟେଜରେ ପୁରା ଆପଣ ଦେଖିଛନ୍ତି ଯେ ଚମେଲି ଆପଣଙ୍କର ବିଡ଼ିଓଙ୍କୁ ଦୁର୍ବ୍ୟବହାର କରିଛନ୍ତି କି ସରକାରୀ କାର୍ଯ୍ୟରେ ବାଧା ଉପୁଜେଇଛନ୍ତି। ବର୍ତ୍ତମାନ ଆମେ ଆସେ ଦ୍ୱିତୀୟ ଘଟଣାକୁ, ଦ୍ୱିତୀୟ ପ୍ରସଙ୍ଗ ଯୋଉଟା ଆମେ କହୁଥିଲୁ ଯେ ପୁଲିସ ମାନେ ଆମର ପୁଲିସ ଅଭିଯୋଗ କରିଛି ଯେ ଚମେଲି ତାଙ୍କୁ କାମୁଡ଼ିଥିଲେ, ଆଉ ଚମେଲି ଅଭିଯୋଗ କରିଛନ୍ତି ଯେ ପୁଲିସ ତାଙ୍କୁ ବାଡ଼ିଆ ପିଟା କରିକି ମୋବାଇଲ ଛଡ଼େଇ। ଉକ୍ତ ପ୍ରସଙ୍ଗକୁ ଆମେ ଭିଡ଼ିଓରେ ମଧ୍ୟ ଦେଖି ସାରିଛୁ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ସେଇ ମହିଳା ପୁଲିସ କର୍ମଚାରୀଙ୍କୁ ପଚାରୁଛନ୍ତି, ସେ କେମିତି ଦୌଡ଼ିକି ପଳଉଛନ୍ତି। ତାମାନେ ଆମେ ଏଥିରୁ ଏତିକି ସିଓର ହେଇଯାଉଛୁ ଯେ ଏଇ ଯୋଉ ଅଭିଯୋଗରେ ତାଙ୍କୁ ଆରେଷ୍ଟ ବି କରାଯାଇଛି, ଆଉ ଚମେଲି ବି ଯୋଉ ଅଭିଯୋଗ କରିଛନ୍ତି, ଇଏ କେବଳ ଆରୋପ ପ୍ରତ୍ୟାରୋପ। ମୁଁ ଏଠି ଚମେଲିଙ୍କୁ ସମର୍ଥନ କରୁନି କି ତାଙ୍କ ଫେଭରରେ କିଛି କହିବା ପାଇଁ ଚାହୁଁନି। ମୁଁ ଏଠି କେବଳ ପ୍ରସଙ୍ଗ ଉପରକୁ ଆସିବା ପାଇଁ ଚାହୁଁଛି ଯେ ଆମେ ଯୋଉ ତୃତୀୟ ପ୍ରସଙ୍ଗ କହୁଥିଲୁ ଯେ ଚମେଲି ଭାଇରାଲ ହେବା ପାଇଁ ଏସବୁ କରୁଛନ୍ତି, ତେବେ ସେଇଟା କ'ଣ ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ? ସିଏ ଭିଡ଼ିଓ ଉତ୍ତୋଳନ କରିବାଟା କ'ଣ ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ? ସିଏ ଯଦି, ମୋ କହିବା ଅର୍ଥ, ସିଏ ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଆସିଛନ୍ତି, ଆପଣ ଛାଡ଼ି ଦିଅନ୍ତୁ ତାଙ୍କୁ। ଆପଣ ତ କିଛି କରୁନାହାନ୍ତି, ଆପଣ ତ କିଛି ଗଲତ କାମ, ଆପଣ କିଛି ଭୁଲ କାମ କରୁନାହାନ୍ତି ଅଫିସ ଭିତରେ, କାର୍ଯ୍ୟାଳୟ ଭିତରେ, ଆପଣ କାହିଁକି ଡରୁଛନ୍ତି କ୍ୟାମେରାକୁ? ଆମେ ପୂର୍ବରୁ ଦେଖୁଥିଲୁ ଯେ ପ୍ରଶାସନିକ ଅଧିକାରୀ କିମ୍ବା ରାଜନୈତିକ ପାଇଁ
ବନ୍ଧୁକ ଗୋଟେ ବଡ ବିପଦ ଥିଲା, ଯେମିତି ଅରବିନ୍ଦ ଓଢାଇଲିଙ୍କ ଉପରେ ଆକ୍ରମଣ, ଏଠି ଆମର ମୟୂରଭଞ୍ଜର ନେତା ସୁଦାମ ମାରାଣ୍ଡିଙ୍କ ଉପରେ ଆକ୍ରମଣ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆକ୍ଚୁଆଲି ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ମାନେ ବନ୍ଧୁକକୁ ଯେତିକି ଡରୁନାହାନ୍ତି ବୋଧେ ମୁଁ ଭାବୁଛି ତାଠୁ ବେଶୀ ଡରୁଛନ୍ତି କ୍ୟାମେରା। ଆଜ୍ଞା କ୍ୟାମେରା ତାକୁ ଉତ୍ତୋଳନ କରିବା ପାଇଁ ଦିଅନ୍ତୁ। ଆଜ୍ଞା ସେଇଟା କଣ ବେଡରୁମ୍? ଆପଣ କଣ ଏମିତି ଆପଣ ତାକୁ ଆରାମସେ ଛାଡନ୍ତୁ ଆଜ୍ଞା କ୍ୟାମେରା ଉତ୍ତୋଳନ କରିବା ପାଇଁ। ଆପଣ ତ କିଛି ଭୁଲ କାମ କରୁନାହାନ୍ତି। ଆରେ ଯଦି ଆପଣ ଠିକ କାମ କରୁଛନ୍ତି, ଆଉ ଚମେଲି ହୁଅନ୍ତୁ କି ଏକ୍ସ ୱାଇ ଜେଡ୍ ଏନିବଡି, ଯିଏ ବି ଆଜିକା ଡେଟରେ ସୋସିଆଲ ମିଡିଆରେ ମାନେ ଭିଡିଓ ଉତ୍ତୋଳନ କରିକି ଛାଡୁଛି ଯିଏ ବି ହଉ, ତ ସେମାନେ ଯେତେବେଳେ ଛାଡୁଛନ୍ତି ସରକାର ଦୋଷ ତ୍ରୁଟି ବିଷୟରେ ଛାଡୁଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଯାଇକି ପଶିକି ଭିଡିଓ ସୁଟିଂ କରୁଛନ୍ତି, ଆପଣ ତାଙ୍କୁ ଛାଡି ଦିଅନ୍ତୁ। ଆପଣ ଯଦି ଆକ୍ଚୁଆଲି ପ୍ରକୃତରେ ଯଦି ପ୍ରଶାସନିକ ଅଧିକାରୀ ମାନେ ଠିକ କାମ କରୁଥିବେ ନା, ତେବେ ଭିଡିଓ ଉତ୍ତୋଳନକାରୀ ତାଙ୍କର ରେପୁଟେସନକୁ ଆହୁରି ବଢେଇ ଦବ। ଯଦି ବି ଆମେ କହୁଛୁ ଯେ ଚମେଲି ସରପଞ୍ଚ ହେଇକି ସେଥିରୁ 2 ପଇସା ଇନକମ କରୁଛନ୍ତି, ଯଦି ଭାଇରାଲ ହେଇକି କିଛି ଟଙ୍କା ଇନକମ କରୁଛନ୍ତି, ତାହେଲେ ଅସୁବିଧା କଣ? ବର୍ତ୍ତମାନ ଦେଖିଲି ମାନେ ପ୍ରସଙ୍ଗରୁ ହଟିଗଲେଣି, ଯେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ହେଲା ସେଇଟା ହେଲାନି ପ୍ରସଙ୍ଗ। ଜଣେ ଲୋକ ପ୍ରତିନିଧି, ଜଣେ ସରପଞ୍ଚ ଯିଏ ନିର୍ବାଚିତ ହେଇକି ଆସିଛନ୍ତି ଲୋକଙ୍କ ଭୋଟ ଦ୍ଵାରା, ତାଙ୍କୁ ଟେକି ଟେକି ପୁଲିସ ନେଇଗଲା, ଥାନାରେ ପୁରେଇ ଦେଲା, ସେଇଟା ହେଲାନି ପ୍ରସଙ୍ଗ। ଆଜି ଆମେ ଦେଖିଲୁ ସିଏ ତଳେ ବେଡରେ ଶୋଇଛନ୍ତି। ସ୍ପଷ୍ଟ ହେଇଯାଉଛି ଯୋଉ ଗଣମାଧ୍ୟମରେ ଆମେ ଯୋଉ ଭିଡିଓ ଦେଖୁଛୁ ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଚମେଲିଙ୍କ ମୋବାଇଲ ଛଡେଇବା ପାଇଁ ଚେଷ୍ଟା କରାଯାଏ। ତେବେ ସେ ପ୍ରସଙ୍ଗକୁ କାହିଁ ଅଣଦେଖା କରାଯାଉଛି? ଜଣେ ମହିଳାଙ୍କୁ ଆଜ୍ଞା ସରକାରୀ କାର୍ଯ୍ୟାଳୟରେ ଦୁର୍ବ୍ୟବହାର କରାଯାଉଛି, ଆଉ ପୋଲିସ ଆସିକି ପ୍ରୋଟେକ୍ସନ ଦେଇପାରୁନି, ପୋଲିସ ଓଲଟା ଆହୁରି ସେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛି। କି ପ୍ରକାର? ଠିକ ଅଛି, ଆପଣଙ୍କ କଥା ହିସାବରେ ଆମେ ମାନି ନଉଛୁ ଯେ ଚମେଲି ଦୋଷୀ, ଚମେଲି ବହୁତ ବଡ ଭୁଲ କରିଛନ୍ତି ସେ ଭିତରେ ଭିଡିଓ ଉତ୍ତୋଳନ କରିକି, କିନ୍ତୁ କଣ ତାଙ୍କୁ ଏଭଳିଆ ବ୍ୟବହାର କରିବାଟା ଠିକ? ଯିଏ ଆଜ୍ଞା ଥାନାକୁ ମହିଳା ଅପରାଧୀ ଆସୁଛି ତାକୁ ବି ଆଜ୍ଞା ଏଭଳିଆ ବ୍ୟବହାର କରାଯାଉନି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ମୁଁ କହିବି ଶାସକ ଦଳର ପଦକ୍ଷେପ ଏଠି କିଛିଟା ତ୍ରୁଟି ରହିଛି। ଅଯାଚିତ ଭାବରେ ଚାମେଲିକୁ ରାଜ୍ୟସ୍ତରୀୟ ନେତ୍ରୀ ବନେଇଦେଲେ। ଯୋଉ ଜିନିଷଟା କଥା ଏବଂ ବ୍ୟବହାର ଏବଂ ବଚନରେ ଯୋଉ ଜିନିଷଟା ସମାଧାନ ହେଇପାରିଥାନ୍ତା, ତାକୁ ଟାଣିକି ଏତେ ଲମ୍ବା କରିଦିଆଗଲା ଯେ ବର୍ତ୍ତମାନ ରାଜ୍ୟ ସାରାରେ ସିଏ ଗୋଟେ ରାଜନୈତିକ ମୁଦ୍ଦା ପାଲଟିବା ପାଇଁ ଗଲାଣି। ଯେ ଆମେ ଦେଖୁଥିଲୁ ଆଜ୍ଞା ତାଙ୍କ ନାଁରେ ଆଜ୍ଞା ମାନେ ତାଙ୍କ ପଞ୍ଚାୟତରେ କଣ କଣ ଦୁର୍ନୀତି ହେଇଛି ସେଗୁଡା ସବୁ କଢାଯାଉଛି। ଆଜ୍ଞା ସିଏ ତ କାଢିଲେ ଆଜ୍ଞା ପ୍ରତି ପଞ୍ଚାୟତରେ ବାହାରୁଛି। ମୁଁ କେବେ ବି କହୁନି ଯେ ଚମେଲି ଆଜ୍ଞା ବହୁତ ଭଲ, କି କେବେ ବି କହୁନି ଚମେଲି ଖରାପ, କାରଣ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣି ନାହିଁ, ସେଥିପାଇଁ ତାଙ୍କ ବିଷୟରେ ମତ ଦେବାଟା ଠିକ ନୁହଁ। ମୁଁ ଏଇ ପ୍ରସଙ୍ଗକୁ ନେଇ କହୁଛି, ଏଇ ପ୍ରସଙ୍ଗରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଛବି ମଳିନ ହେଇଛି, କୋଉଠି ନା କୋଉଠି ମତେ ଲାଗୁଛି ଯେ ରାଜ୍ୟ ସରକାର ଆକୁ ଭିନ୍ନ ଢଙ୍ଗରେ ସମାଧାନ କରିପାରିଥାନ୍ତେ। ସେମାନେ କଥା ଉଠୁଛି ଯେ ଚମେଲି ରାଜନୈତିକ ଫାଇଦା ପାଇବା ପାଇଁ ଏସବୁ ଜିନିଷ କରୁଛନ୍ତି। କରୁଥାଇ ପାରନ୍ତି ଆଜ୍ଞା, ନିହାତି କରୁଥାଇ ପାରନ୍ତି, କାରଣ ସେ ଯେତେବେଳେ ସରପଞ୍ଚ ହେଇଥାଇ ପାରନ୍ତି, ସେ ବିଜେଡି ପ୍ରରୋଚନାରେ ଥାନ୍ତି, ହେଇଥାଇ ପାରନ୍ତି ବର୍ତ୍ତମାନ ଯୋଉ କଥା ଉଠୁଛି ଯେ ସେ ଅତନୁ ସବ୍ୟସାଚୀଙ୍କ ପ୍ରରୋଚନାରେ ଥାଇ ପାରନ୍ତି। ଆମର ଆଜ୍ଞା ପ୍ରସଙ୍ଗ ତାହା ନୁହଁ। ଆମେ କହୁଛୁ ଯେ ଏଇ ପ୍ରସଙ୍ଗରେ ଆଇନ ତା କାମ କେମିତି କଲା? ଆଇନ କଣ ସତରେ ନିରପେକ୍ଷ ଭାବରେ କାମ କରିଛି? ଆଇନ କଣ ସତରେ ଯୋଉ ଘଟଣା ଘଟିଥିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି? ଆଇନ କଣ ସତରେ ଏଇ ଘଟଣାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛି? ନା କୋଉଠି ନା କୋଉଠି ରାଜନେତା ମାନଙ୍କ ଚାପରେ ଆଇନ ଯେତେବେଳେ କାର୍ଯ୍ୟ କଲା, ବର୍ତ୍ତମାନ ଘଟଣାଟି ଅନିୟନ୍ତ୍ରିତ ଅବସ୍ଥାକୁ ଯିବା ପାଇଁ ଯାଉଛି। ଲୋକମାନେ ଆଜ୍ଞା ପରିବର୍ତ୍ତନର ଆଶା ନେଇକି ଆପଣଙ୍କୁ ଭୋଟ ଦେଇଛନ୍ତି, ତ ନିହାତି ସେମାନେ ଆପଣଙ୍କଠୁ ପରିବର୍ତ୍ତନ ଆଶା କରିବେ। ଆମେ ଯାହା ଶୁଣୁଛୁ ଯେ ଚମେଲି ସିଏ ବିଜେପିର ନେତ୍ରୀ ଜଣେ, ତ ଆପଣଙ୍କ ଦଳର ନେତ୍ରୀ କଣ ମନାନ୍ତର ହେଇଛି ଡାକିକି ବସେଇକି କଥା ହେଇଯାଉନାହାନ୍ତି? କାହିଁକି ତାକୁ ଏତେ ବଢଉଛନ୍ତି ଆଜ୍ଞା? ଆପଣ ନିଜେ ଦେଖନ୍ତୁ, ନିଜେ ତର୍ଜମା କରନ୍ତୁ, ପୂର୍ବରୁ କଣ ଥିଲା କଣ ହେଇଥିଲା ଛାଡନ୍ତୁ, ଏଇ ପ୍ରସଙ୍ଗକୁ ଆପଣ ଦେଖନ୍ତୁ। ଏଠି କୋଉଠି ନା କୋଉଠି ପ୍ରଶାସନର ଭୁଲ ରହିଛି, କୋଉଠି ନା କୋଉଠି ସ୍ଥାନୀୟ ଲୋକ ପ୍ରତିନିଧି ମାନଙ୍କର ଚାପର ବଶବର୍ତ୍ତୀ ପ୍ରଶାସନିକ ଅଧିକାରୀ ମାନେ ଏଭଳି ପଦକ୍ଷେପ ନେଇଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି, ଉଭୟ ପକ୍ଷକୁ ନଜରରେ ରଖି, ଉଭୟ ପକ୍ଷକୁ ଦୃଷ୍ଟିରେ ରଖି ଏହାର ଏକ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ସରକାରଙ୍କ ପ୍ରତିଛବିକୁ ମଳିନ କରିପାରେ।